Welcome to Smart Kids Odia. Learning is fun. ପିଲାମାନେ ଭାରତରେ ବର୍ତ୍ତମାନ 28ଟି ରାଜ୍ୟ ଅଛି। ଆଜି ତାର ନାମ ଗୁଡ଼ିକ ଜାଣିବା। 28ଟି ରାଜ୍ୟର ନାମ। 1ରେ ଆନ୍ଧ୍ରପ୍ରଦେଶ, 2ରେ ଅରୁଣାଚଳ ପ୍ରଦେଶ, 3ରେ ଆସାମ, 4ରେ ବିହାର, 5ରେ ଛତିଶଗଡ଼, 6ରେ ଗୋଆ, 7ରେ ଗୁଜରାଟ, 8ରେ ହରିୟାଣା, 9ରେ ହିମାଚଳ ପ୍ରଦେଶ, 10ରେ ଝାଡ଼ଖଣ୍ଡ, 11ରେ କର୍ଣ୍ଣାଟକ, 12ରେ କେରଳ, 13ରେ ମଧ୍ୟପ୍ରଦେଶ, 14ରେ ମହାରାଷ୍ଟ୍ର, 15ରେ ମଣିପୁର, 16ରେ ମେଘାଳୟ, 17ରେ ମିଜୋରାମ, 18ରେ ନାଗାଲାଣ୍ଡ, 19ରେ ଓଡ଼ିଶା, 20ରେ ପଞ୍ଜାବ, 21ରେ ରାଜସ୍ଥାନ, 22ରେ ସିକ୍କିମ, 23ରେ ତାମିଲନାଡୁ, 24ରେ ତେଲେଙ୍ଗାନା, 25ରେ ତ୍ରିପୁରା, 26ରେ ଉତ୍ତରପ୍ରଦେଶ, 27ରେ ଉତ୍ତରାଖଣ୍ଡ, 28ରେ ପଶ୍ଚିମବଙ୍ଗ। ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ଜାଣିବା। 1ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, 2ରେ ଚଣ୍ଡିଗଡ଼, 3ରେ ଦାଦ୍ରା ଓ ନଗର ହାବେଲି ଏବଂ ଦାଦନ ଓ ଜିଓ, 4ରେ ଦିଲ୍ଲୀ, 5ରେ ଜାମ୍ମୁ ଓ କାଶ୍ମୀର, 6ରେ ଲଦାଖ, 7ରେ ଲକ୍ଷଦ୍ୱୀପ, 8ରେ ପୁଡୁଚେରୀ। Like, comment, share, and subscribe.